प्रथम 3टी से खोला बर्तमान गले मुझे देखी मुझे सब किसी देखी किसी मुझे जानी मुझे जानी आमको भितर को छाड़े ना आम भितर कले ମୁଁ ଖାଲି ଜାଣିଛି ପ୍ରଥମ ଥର ଖୋଲିକି ପ୍ରବେଶ କରିଛନ୍ତି ଆଉ ମୁଁ କିଛି ଜାଣିନି ମୁଁ କାହାକୁ ଚିହ୍ନିନି ସମସ୍ତେ ଯାଇଛି ସବୁ ଲୋକମାନଙ୍କର ଆମକୁ ଚିହ୍ନିନି ଏତେ ବାଟକୁ କିଛି ଶବ୍ଦ ଶୁଭିଲାନି ମୋ ନା ରାଧାଗୋବିନ୍ଦ ପୂଜା ମୁନା ମୁଁ ଜାଣିନି ଆଜ୍ଞା ମୁଁ ସେସବୁ କିଛି ଜାଣିନି ମୁଁ କିଛି ଦେଖି ନାହିଁ ମୁଁ देखी बेहरण पाक गली बेहरण पाखे अनेक मुंडिया मारिक